ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ରେସିପିଟି ହେଉଛି ଚିକେନ୍ ପକୋଡ଼ା। ତ ଚାଲନ୍ତୁ ଦେଖିବା। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା। ତ ଗୋଟେ ଗ୍ରାଇଣ୍ଡର ଜାରରେ ମୁଁ କିଛି ପିଆଜ, କିଛି ରସୁଣ, କିଛି ଅଦାକୁ ନେଇ ଗ୍ରାଇଣ୍ଡିଙ୍ଗ କରି, ତ ଧୋଇ ରଖିଥିବା ଚିକେନରେ ମୁଁ କିଛି କର୍ଣ୍ଣଫ୍ଲାୱାର ପାଉଡ଼ର ଆଡ଼୍ କରି, ତାକୁ କାଶ୍ମୀରୀ ଚିଲି, ଚିକେନ୍ ମସଲା, ମିଟ୍, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ଫୁଡ଼୍ କଲର୍, ତ ଏସବୁକୁ ମୁଁ ଭଲସେ ଗୋଳେଇ ଦେଲି। ତ କରେଇରେ ମୁଁ କିଛି ଗରମ କରିନେଲି ତେଲ। ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ମୁଁ ତେଲରେ ଗୋଟି ଗୋଟି କରି ପକାଇଲି। ତାକୁ ଟିକେ ଭଲସେ କରିବା ସ୍ଲୋ ଫ୍ଲେମ୍ରେ, ନହେଲେ ଚିକେନ୍ ପକୋଡ଼ାଟି ଆମର ପୋଡ଼ିଯିବ। ସ୍ଲୋ ଫ୍ଲେମ୍ରେ କଲେ ସେ ଭଲସେ କଞ୍ଚା ରହିବନି, ଭଲସେ ସବୁଆଡ଼େ ହେଇଯାଇଥିବ। ତ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଆଣି, ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଖାଇବାକୁ ମଧ୍ୟ ଏହା ବହୁତ ଟେଷ୍ଟ ଲାଗୁଥିଲା। ତ ରହୁଛି ସାଙ୍ଗମାନେ, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।